ବାଂଲାଦେଶରେ ଜଳୁଛି ଆକ୍ରୋଶର ନିଆଁ। ହିନ୍ଦୁଙ୍କୁ ଗୋଡ଼ାଇ ଆକ୍ରମଣ କରୁଛନ୍ତି ବାଂଲାଦେଶୀୟମାନେ। ହାତରେ ନାଲି ସୂତା ବାନ୍ଧିଲେ ହେଉଛି ଆକ୍ରମଣ। ଏମିତିକି 7 ବର୍ଷର ଛୋଟ ଝିଅକୁ ବି ଛାଡ଼ିଲେନି। ତେବେ କେତେଦିନ ଚୁପ୍ ରହିବ ଭାରତର ସରକାର? କେବେ ଜବାବ ଦେବେ ଶ୍ରୀ ପ୍ରଧାନମନ୍ତ୍ରୀ? ଘଟଣାଟି ଆରମ୍ଭ ହୋଇଥିଲା ସରିଫ ଓସନାମ ହଦିଙ୍କ ମୃତ୍ୟୁଠାରୁ। ସରିଫ ଓସନାମ ହଦି ଥିଲେ ବାଂଲାଦେଶର ଜଣେ ଯୁବ ଛାତ୍ର ନେତା। ଡିସେମ୍ବର 12, ସରିଫ ଯେତେବେଳେ ଢାକାର ମସ୍କକୁ ଯାଉ ଯିବା ସମୟରେ ତାଙ୍କୁ ମାସ୍କ ପିନ୍ଧିଥିବା ବ୍ୟକ୍ତି ଜଣକ ତାଙ୍କ ମୁଣ୍ଡକୁ ଗୁଳି କରିଥିଲେ। ଗୁଳିରେ ଅତ୍ୟନ୍ତ ଗୁରୁତର ହେବାରୁ ତାଙ୍କୁ ସିଙ୍ଗାପୁରକୁ ଏୟାରଲିଫ୍ଟ କରାଯାଇଥିଲା। ଡିସେମ୍ବର 15ରେ ସରିଫଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁର ଖବର ଯେତେବେଳେ ବାଂଲାଦେଶରେ ବ୍ୟାପିଥିଲା, ଢାକାକୁ ଯାଇ ବାଂଲାଦେଶୀୟମାନେ ଭଙ୍ଗାରୁଜା ଆରମ୍ଭ କରିଥିଲେ। ଭାରତ ସପକ୍ଷରେ ଖବର ଛାପୁଥିବା ରିପୋର୍ଟରମାନଙ୍କୁ ବନ୍ଦ କୋଠରୀରେ ନିଆଁ ଲଗାଇ ଦେଇଥିଲେ। ବର୍ତ୍ତମାନ ପୁଣି ଏକ ବିସ୍ମୟଜନକ ଖବର। ଦୀପୁ ଦାସ ନାମକ ଜଣେ ବ୍ୟକ୍ତି ହିନ୍ଦୁ ବ୍ୟକ୍ତିକି ହିନ୍ଦୁର ସନାତନୀ ଭାବି ତାଙ୍କୁ ପିଟି ପିଟି ମାରି ପରେ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ତେବେ କେତେଦିନ ଚୁପ୍ ରହିବ ଭାରତର ଏଇ ସରକାର? କେବେ ଜବାବ ଦେବ ଭାରତୀୟମାନଙ୍କୁ ଏଇ ଭାରତର ସରକାର?